ଆଜି ତୁମ ମନ୍ଦିରକୁ ଯାଇଥିଲି। ସେ ଜନଗହଳି ଭିତରେ ମୁଁ କୁଆଡ଼େ ହଜିଗଲି କେଜାଣି। ତୁମ ବ୍ୟତୀତ ଆଉ କାହାକୁ ପାଇଲିନି। ଆଉ ଜାଣ, ତୁମକୁ ପାଇ ମୁଁ କ'ଣ କହିବି ଭୁଲିଗଲି। ସେଠି ତ ଯେତେ ପ୍ରକାର ଲୋକ ସେତେ ପ୍ରକାର ଦୁଃଖ। ଆଚ୍ଛା, ତୁମେ କ'ଣ ସମସ୍ତଙ୍କ ଦୁଃଖ ହାରୁଛ? ତାହେଲେ ଏ ଜଞ୍ଜାଳ ଭିତରେ ମୋ ପାଳି କେବେ ପଡ଼ିବ? ତୁମେ ତ ସେମାନଙ୍କ ଭିତରେ ନୁହେଁ ନା, ଯାହାକୁ ଅପେକ୍ଷା କରିବା ମୋର ବୋକାମି ହେବ। ତୁମକୁ ବୁଝିବା ବଡ଼ କଷ୍ଟ। ତୁମ ରଙ୍ଗ ଅଧର, ଚକାଚକା ଡୋଳା, ନୀରବେ ନୀରବେ ବସି କରୁଥାଅ କେତେ ଲୀଳା। କେତେ ସ୍ୱପ୍ନ ଦେଖାଅ, କେବେ ପୁଣି ଭାଙ୍ଗି ଦିଅ। ନ ମାଗିଲେ ବି ଦିଅ, ପୁଣି କିଛି ଦେଇକି ବି ନେଇଯାଅ। ବାଧ୍ୟ କରିଦିଅ ତୁମ ପାଖେ କରିବାକୁ ଅଝଟ। ସତରେ ତୁମକୁ ବୁଝିବା ଭାରି କଷ୍ଟ। ତୁମରି ପାଖରେ ମୁରୁକି ମୁରୁକି ହସେ, ଗୁମୁରି ଗୁମୁରି କାନ୍ଦେ। ସବୁ ରାଗ ଅଭିମାନକୁ ତ ତୁମରି ପାଖରେ ବାନ୍ଧେ। ମୋର ମୁଠାଏ ଆଶାକୁ ଭାଗ୍ୟର ଅଧୁରା ସଂଯୋଗ, ଆଉ ତୁମର ଅଣଦେଖାକୁ ମୋର ଆଞ୍ଜୁଳାଏ ଅଭିଯୋଗ। ନା ପାଏ କିଛି ଉତ୍ତର, ନା ବୁଝିପାରେ ତୁମ ନାଟ। ସତରେ ତୁମକୁ ବୁଝିବା ଭାରି କଷ୍ଟ।